ନମସ୍କାର ବନ୍ଧୁଗଣ। ଏପ୍ରିଲ 1 ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷାଗତ ରାଜ୍ୟରେ ପରିଣତ ହୁଏ। ସେଥିରେ ଅନେକ ମହାମନୀଷୀ ନିଜର ଅଦମ୍ୟ ଚେଷ୍ଟା ବଳରେ ଯୋଗଦାନ ଦେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ରୂପରେଖ ଦେଇପାରିଛନ୍ତି। କିନ୍ତୁ ଯେଉଁ ମହାମନୀଷୀ ମନୀଷୀଙ୍କର କଥା ଆଲୋଚିତ ହୁଏ ନାହିଁ, ସେଇ ବିଷୟରେ ମୁଁ ଆଲୋକପାତ କରିବାକୁ ଚାହେଁ। ଦୁଃଖର ବିଷୟ ଯେ ଅଧିକାଂଶ ଆମେ ସେ ଭିତରୁ ସେ ବ୍ୟକ୍ତି ଜଣକ କିଏ ଆମେ ଅଜ୍ଞ। ସେ ବ୍ୟକ୍ତି ଜଣକ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କେବଳ ମୁଁ ଏଇ କଥା କହୁନାହିଁ, ଏ କଥାର ପ୍ରମାଣ ମଧ୍ୟ ମୁଁ ଉପସ୍ଥାପନା କରିବି ଏ ଭିତରେ। କାରଣ ଯେତେବେଳେ ବଙ୍ଗାଳୀମାନେ ଓଡ଼ିଆ ଭାଷା ବିରୁଦ୍ଧରେ ଚକ୍ରାନ୍ତ ଚଳାଇଥିଲେ ଏବଂ କହି ବୁଲୁଥିଲେ ଯେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନଏ, ସେତେବେଳେ ଯେଉଁ ମହାମନୀଷୀଗଣ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶକୁ ରୂପରେଖ ଦେବା ପାଇଁ ସତତ ଚେଷ୍ଟିତ ଥିଲେ, ଯେପରିକି ଆପଣମାନେ ଜାଣନ୍ତି ଉତ୍କଳ ମଣି ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ଏମାନଙ୍କର ତ ଲେଖା ଦିଆଯାଇଥିଲା। ଦେଇଥିଲେ କୋଉମାନେ? ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଡକ୍ଟର ହରେକୃଷ୍ଣ ମହତାବ, ଏଇ ସମସ୍ତେ ଚେଷ୍ଟା କରିଥିଲେ ଏଇ କବିମାନଙ୍କ ଲେଖା ଦେବା ପାଇଁ। କିନ୍ତୁ ସେଇ ସବୁ କବିମାନଙ୍କର ଲେଖାରେ ପ୍ରଭାବିତ ହୋଇପାରିନଥିଲେ ଯେଉଁମାନେ ଏହାର ସୁପାରିଶକାରୀ ଥିଲେ। ତତ୍କାଳୀନ ବାଲେଶ୍ୱର ଜିଲ୍ଲାର କଲେକ୍ଟର ସାହେବ ଥିଲେ ଜନ୍ ବିମ୍ସ ସାହେବ। ସେମାନଙ୍କ ନିକଟରେ ଯେତେବେଳେ ଉପସ୍ଥାପନା କରାଗଲା ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ସମୟର ରୀତିଯୁଗୀୟ କବିମାନଙ୍କର ଲେଖା, ସେତେବେଳେ ସିଏ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ପଢ଼ି ଖୁବ୍ ଆଶ୍ଚର୍ଯ୍ୟାନ୍ୱିତ ହୋଇଥିଲେ। କୁହାଯାଏ ଯେ ଜନ୍ ବିମ୍ସ ବାଲେଶ୍ୱର କଲେକ୍ଟର ଯିଏ ଥିଲେ, ତାଙ୍କର 11ଟି ଭାଷାରେ ଅସାଧାରଣ ପାଣ୍ଡିତ୍ୟ ଥିଲା। ତେଣୁ ସେ ଉପେନ୍ଦ୍ର ଭଞ୍ଜଙ୍କର ଲେଖା ପଢ଼ିବା ପରେ ଭାରି ପ୍ରଭାବିତ ହୋଇଥିଲେ ଏବଂ ସିଏ ପ୍ରଥମେ ସୁପାରିଶ କରିଥିଲେ ଯେ ଓଡ଼ିଆ ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ଭାଷା, ଏହାର ସ୍ୱାତନ୍ତ୍ର୍ୟ ରହିଛି ଏବଂ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ କରାଯାଉ। ସେ ତାଙ୍କର ଆତ୍ମଜୀବନୀରେ ଲେଖିଛନ୍ତି, From the Subarnarekha Hall down coast to Puri, the ordinary Odia is spoken with hardly any perceptible differences. It is said by the Orias themselves that the language is spoken in its greater purity in the hill state of Ghumusar. ତେଣୁ ସେ ତାଙ୍କ ଲେଖାରେ ଘୁମୁସରର ନାଁ ମଧ୍ୟ ନେଇଛନ୍ତି, the birth place of the first national poet Upendra Bhanja. ତେଣୁ ଏଠାରେ ସେ ଉପେନ୍ଦ୍ର ଭଞ୍ଜଙ୍କୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାକି ଯିଏକି ଆମ ମାଟିର ଗର୍ବ ଓ ଗୌରବ, ତାଙ୍କୁ ସେ ଫାଷ୍ଟ ନ୍ୟାସନାଲ ପୋଏଟ୍ ବୋଲି ସମ୍ବୋଧିତ କରିଛନ୍ତି ଏବଂ ନିଜ ବହିରେ, ନିଜ ଆତ୍ମଜୀବନୀରେ ତାକୁ ଲେଖିଛନ୍ତି ଏ ବିଷୟରେ। As however Ghumusar is very far to the south, closely adjoining areas peopled by Dravidians and Kols, this assertion seems rather doubtful. ସେ ଯଦିଓ କହିଛନ୍ତି ହୁଏତ ସେଠି ଦ୍ରାବିଡ଼ିଆନ ଆଉ କୋଲମାନେ ବାସ କରୁଥିଲେ, କିନ୍ତୁ ତାଙ୍କୁ ବି ସନ୍ଦେହ ହେଇଛି ଯେ ପ୍ରକୃତରେ ଇଏ ଦ୍ରାବିଡ଼ ଏବଂ କୋଲମାନଙ୍କର ସ୍ଥାନ ନୁହଁ, ନିଶ୍ଚିତ ଭାବେ କିଛି ଆର୍ଯ୍ୟ ଏଠି ବାସ କରିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ସେଇ ଅଞ୍ଚଳର ଜଣେ ରାଜା ଯିଏକି ଜଣେ ଅଦ୍ୱିତୀୟ କବି। ଏ ବିଷୟରେ ସୂଚନା ଦେଇଛନ୍ତି। ଇଏ ଥିଲା ତାଙ୍କର ପ୍ରସିଦ୍ଧ ଗ୍ରନ୍ଥର 105ତମ ପୃଷ୍ଠାରେ ବର୍ଣ୍ଣିତ ଏକ ଅନୁଚ୍ଛେଦ। ଦ୍ୱିତୀୟ ଅନୁଚ୍ଛେଦରେ ମଧ୍ୟ ସେ ଲେଖିଛନ୍ତି, The poems of Upendra Bhanja and his contemporaries are written in a language which hardly differs in a single word or inflection from the vernacular of today, and every word of which is distinctly intelligible to the meanest laborer. ଏଇ ପ୍ରତ୍ୟେକ ଜାଗାରେ ସିଏ ଜନ୍ ବିମ୍ସ ଯାହା ସୁପାରିଶ କରିଛନ୍ତି ତାଙ୍କର ଲେଖାରେ ଏବଂ ନିଜର ଆତ୍ମଜୀବନୀରେ ଯାହା ସ୍ଥାନିତ କରିଛନ୍ତି, ସେଇ ସମସ୍ତ ସ୍ଥାନରେ କେବଳ ଏବଂ କେବଳ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ନାମ ହିଁ ସେ ବାରମ୍ବାର ନେଇଛନ୍ତି। ତେଣୁ କେବଳ ଉପେନ୍ଦ୍ର ଭଞ୍ଜ ହିଁ ଏଇ ରୀତିଯୁଗୀୟ ସମସ୍ତ କବିମାନଙ୍କର ଏବଂ ଆଜି ପର୍ଯ୍ୟନ୍ତ ପୃଥିବୀର ଯେତେ କବି ଅଛନ୍ତି ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ଜଣେ ଅଗ୍ରଗଣ୍ୟ ଆଗଧାଡ଼ିର କବି, ଯାହାଙ୍କର ଲେଖାର, ଯାହାଙ୍କର କବିତ୍ୱର, ଯାହାଙ୍କର ଶବ୍ଦ ଚାତୁର୍ଯ୍ୟର, ପାଣ୍ଡିତ୍ୟର କୌଣସି ସୀମା ନାହିଁ ଆଉ ତାର ପଟାନ୍ତର ମଧ୍ୟ ନାହିଁ। ତେଣୁ ସେଇ ମହାପୁରୁଷଙ୍କୁ, ସେଇ ଯୋଗ ଜନ୍ମା, ଯିଏକି ଏଇ ଓଡ଼ିଆ ଜାତିର ଚିରନମସ୍ୟ, ତାଙ୍କୁ ଆମେ ଆଜି ଭୁଲି ଯାଇଛେ, ସେ ଆଜି ବିସ୍ମୃତ ପ୍ରାୟ। ତେଣୁ ସମସ୍ତଙ୍କୁ ନିବେଦନ, ସେଇ ମହାପୁରୁଷଙ୍କର ବିଷୟରେ ଆମେ ଜାଣିବା ଏବଂ ସମସ୍ତଙ୍କୁ ଜଣାଇବା, ତାହେଲେ ହିଁ ତାଙ୍କ ପ୍ରତି ତାହା ହେବ ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ତାହା ହିଁ ହେବ ତାଙ୍କ ପ୍ରତି ଆମର ସମର୍ପଣ। ଧନ୍ୟବାଦ।